ଶୁଭସତ୍କାର କଲା ସଂକଳ୍ପ ପରିବାର ମହିଳା ଶାଖା ବରଗଡ଼। ନାରୀ କେବେ ବି ଅବଳା ବା ଦୁର୍ବଳା ନୁହେଁ, ସେ ସବୁବେଳେ ସବଳା। ନାରୀ ମହିଳା ରୂପରେ ହେଉ କି ଦେବୀ ରୂପରେ, ସେ ମହାଶକ୍ତି ସମ୍ପୂର୍ଣ୍ଣା। ଆଜିର ନାରୀ କୌଣସି ଗୁଣରେ ପୁରୁଷ ଠାରୁ କମ୍ ନୁହନ୍ତି। ଆଜି ଏ କଥା ପ୍ରମାଣ କରି ଦେଖାଇଛନ୍ତି ସଂକଳ୍ପ ପରିବାରର ମହିଳା ଶାଖା। ବରଗଡ଼ ବ୍ଲକ ଅନ୍ତର୍ଗତ ବରଡ଼ଲ ଗ୍ରାମର ମୂଳ ବାସିନ୍ଦା ଭୂମିସୂତା ସ୍ୱାଇଁ, ତାଙ୍କର ଏକମାତ୍ର ପୁଅ। ମାନସିକ ବିକାରଗ୍ରସ୍ତ ହେବା ପରେ ସେ ସମୟକ୍ରମେ ନିଜର ଘର ମଧ୍ୟ ହରାଇ ବସିଥିଲେ। ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ସମ୍ପର୍କୀୟ ଲୋକେ ସମସ୍ତେ ତାଙ୍କର ହାତ ଛାଡ଼ି ଦେଇଥିଲେ। ପରେ ଭୂମିସୂତା ରାସ୍ତା କଡ଼ରେ ଥିବା ଅନ୍ୟ କାହାର ଭଙ୍ଗା ଘରରେ ଦୀର୍ଘ ଦିନ ହେଲା ଆଶ୍ରୟ ନେଇଥିଲେ। ବାର୍ଦ୍ଧକ୍ୟଗ୍ରସ୍ତ କାରଣରୁ ଆଜି ଭୋରରୁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ମୃତ୍ୟୁ ଖବର ପାଇ ମଧ୍ୟ ତାଙ୍କ ସମ୍ପର୍କୀୟ ଲୋକେ କେହି ଦେଖା ଦେଇନଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ମୃତ ଶରୀର ପଡ଼ି ରହିଥିଲା। ପରେ ଖବର ପାଇ ଆଜି ଅପରାହ୍ନ 4 ସମୟରେ ସଂକଳ୍ପ ପରିବାରର ମହିଳା ଶାଖା ସଦସ୍ୟା ସଙ୍ଗମିତ୍ରା ପଟେଲ ଓ ସଞ୍ଜୁ ଭୋଇ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ପରେ ବରଗଡ଼ ଟାଉନ ପୋଲିସଙ୍କ ଅନୁରୋଧ କ୍ରମେ ପିପଳମୁଣ୍ଡା ସ୍ଥିତ ଶ୍ମଶାନରେ ମୃତ ଭୂମିସୂତାଙ୍କର ଶବ ସତ୍କାର କରିଥିଲେ। ଏଥିରେ ସଂକଳ୍ପ ପରିବାରର ସୌମ୍ୟ ପୃଷ୍ଟି, ସନ୍ଦୀପ ସେଠ ଓ ଶେଷଦେବ ପ୍ରଧାନ ସହଯୋଗ କରିଥିଲେ। ନାରୀ ସମାଜକୁ ନେଇ ରହିଥିବା ବିଭିନ୍ନ ଅନ୍ଧବିଶ୍ୱାସକୁ ଦୂର କରିବାର ସହିତ ଅସହାୟ ସେବା କରିବା ପାଇଁ ସଂକଳ୍ପ ପରିବାରର ମହିଳା ଶାଖା ସଦସ୍ୟଙ୍କ ମନରେ ଦେଖାଯାଇଥିବା ଉତ୍ସାହ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN ନ୍ୟୁଜ୍।